कोड ସେଇଠି ଖୋଲିକି କାଇଁ ଭିଡ଼ିଓ କରୁଛୁ? କେତକି ଦୂର ଆସୁଥିଲ ଦେଖେ ପାଦ ଧୋଇଦେଲା ସତରେ ହେଲା ଦେଖିଲୁ ପାଦ ଧୋଇଦିଏ କହିଲେ ପରା ପାଦ ଧୋଇଦିଏ ୱଇତରାଣୀ ଦେଖିଲୁ ନା ସମସ୍ତଙ୍କର ଯିଏ ଆସିଲେ ତା ପାଦ ଧୋଇଦିଏ ଯେବେ ଧୁରିଆ ଥିଲେ ବି ଦେଖେ ଆମେ ଠିଆ ହେଇଥିଲେ ଆସିଲା ନା ଧୋଇ ଦେଇକି ପଳେଇଲା ଟ୍ରାଫିକରୁ ଆସେ କି ପଳେଇଲା ଆଉ ଦେଖିଲେ ଧୋଇ ଦେଇକି ପଳେଇଲା ତଟି ନେଇ ଯାଇଥାନ୍ତା ଭାଇଟାକୁ ଆଣିଲା କିନ୍ତୁ ନୁଣିଆ ଆଣିଆ ନା ନାଇଁ କଥା ଜାଣି ଆଉ ଆସିକି ଦେଖିବା ଆଗରେ ଦେଇକି ପଳେଇବନି କି ଟେକିକିନା କାଚି ଦଉଛି ମାସି ତ ଫାଷ୍ଟ ପାଦ ଧୋଇଦେଲା ଟିକେ ଦେଖିଲ ଏତେ ଧୁରିଆକୁ ବି ପଳେଇ ଆସିଲେ ନା ମଜା ମଜା ନୁଣିଆ ଆଣି ନା କିନ୍ତୁ ନୁଣିଆ ଆଣିଆ ନା ନାଇଁ କଥା ଜାଣି ଆଉ ଆସିକି ଦେଖିବା ଆଗରେ ଦେଇକି ପଳେଇବନି କି ଟେକିକିନା କାଚି ଦଉଛି ମାସି ତ ଫାଷ୍ଟ ପାଦ ଧୋଇଦେଲା ଟିକେ ଦେଖିଲ ଏତେ ଧୁରିଆକୁ ବି ପଳେଇ ଆସିଲେ ନା ମଜା ମଜା ନୁଣିଆ ଆଣି ନା ଜୁତା ଗାଇଥିଲି ଖୋଲିଦେଲା ଧର ଏଠି ଲେଖୁଛେ आइला दुर्गी आइला पुणे मोबाइल पड़ जाओ पांडे आउदेला लो काम जीवने तोड़ी नब
ନା ଦେଖୁଛୁ ନା କେତେ ଦୂର ଆସୁଛି ଦେଉଛି ଆହୁରି देख सूझ बालूंगा से तो सूझ जान के आओ